ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ ଅଟନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ କି ଆପଣଙ୍କ ମୋବାଇଲରେ ଗୋଟିଏ ମେସେଜ ଆସିଥିବ, ଯେଉଁଟାକି ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ ଏସ୍ବିଆଇ। ତ ଦର୍ଶକ ବନ୍ଧୁ, ଏହି ମେସେଜଟି ଏସ୍ବିଆଇ ବ୍ୟାଙ୍କ ତରଫରୁ ଆସିଛି ଏବଂ ସିଏ କହୁଛି କି ଯଦି ଆପଣ ସିବିଡିସିରେ ପଞ୍ଜୀକୃତ ହେବେ, ତ ଆପଣ ପରବର୍ତ୍ତୀ ଯେଉଁ ସୁଭଦ୍ରା କିସ୍ତି ପାଇବେ, ତାହା ଡିଜିଟାଲି ମାଧ୍ୟମରେ ଆପଣ ପାଇପାରିବେ। ଚାଲନ୍ତୁ ପ୍ରଥମେ ଜାଣିବା ସିବିଡିସିର ମାନେ କ'ଣ। ତ ସିବିଡିସିର ମାନେ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ସିଧା ସିଧା କହିବା ଯଦି, ଏହା ଗୋଟେ ଆରବିଆଇର ଡିଜିଟାଲ ଟଙ୍କା ଅଟେ, ଯାହାକି ଆପଣ ଡିଜିଟାଲ ମାଧ୍ୟମରେ ପାଇପାରିବେ। ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ, ନା ଆପଣ କ୍ୟାସ୍ରେ ପାଇବେ। ଯଦି ଆପଣ ସିବିଡିସିରେ ପଞ୍ଜୀକୃତ ହେବେ, ତ ଆପଣଙ୍କର ଗୋଟେ ଆଇଡି ବନିବ, ସେଇ ଆଇଡିରେ ଆପଣ ପଇସାଟି ପାଇପାରିବେ। ତ ସିବିଡିସିରେ ପଞ୍ଜୀକୃତ ହେବା ଦ୍ୱାରା ଆପଣଙ୍କ ଲାଭ କ'ଣ ନା ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବନି, ଡାଇରେକ୍ଟ ଆପଣଙ୍କ ଆଇଡିରେ ଟଙ୍କା ଆସିବ। ଯେଉଁ ଟଙ୍କା ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟରେ ଦେଉଥିଲା, ସେଇ ଟଙ୍କା ବ୍ୟାଙ୍କ ଆପଣଙ୍କ ଆଇଡିରେ ଦେବ। ଫୋନ୍ପେ ଏବଂ ଗୁଗୁଲ୍ ପେରେ ଯେମିତି ଆପଣ ଟଙ୍କାକୁ ଟ୍ରାନ୍ସଫର ଏବଂ ରିସିଭ୍ କରିପାରନ୍ତି, ଠିକ୍ ସେମିତି ଏଇ ଟଙ୍କାକୁ ମଧ୍ୟ ଆପଣ ଟ୍ରାନ୍ସଫର ଏବଂ ରିସିଭ୍ କରିପାରିବେ, ୟୁଜ୍ କରିପାରିବେ। ଠିକ୍ ଆପଣଙ୍କ ଫୋନ୍ପେ ଏବଂ ଗୁଗୁଲ୍ ପେରେ ଯେମିତି ୟୁଜ୍ କରନ୍ତି, ସେଭଳି ଆପଣ ୟୁଜ୍ କରିପାରିବେ। ଫରକ ଏତିକି ରହିବ, ଫୋନ୍ପେ ଏବଂ ଗୁଗୁଲ୍ ପେରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟି କଟୁଥିଲା, ଆଉ ଏଠି ଆପଣଙ୍କର ଆଇଡ଼ିରେ ହିଁ ଟଙ୍କାଟି କଟିବ, ଆଇଡ଼ିରେ ହିଁ ଟଙ୍କା ଆସିବ, ଯଦି ଆପଣ ସିବିଡିସିରେ ରେଜିଷ୍ଟ୍ରେସନ। ତ ଦର୍ଶକ ବନ୍ଧୁ, ଏଇ ମେସେଜଟି ସେମିତି କିଛି ଜରୁରୀ ନୁହେଁ। ଯଦି ଆପଣ ସିବିଡିସିରେ ରେଜିଷ୍ଟ୍ରେସନ କରନ୍ତି, ତାହେଲେ ଆପଣ ଆଇଡ଼ିରେ ଟଙ୍କାଟି ପାଇବେ। ଯଦି ଆପଣ ନ କରନ୍ତି, ତାହେଲେ ସେଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହିଁ ଟଙ୍କା ପାଇବେ। ବ୍ୟାଙ୍କ ଏ ମେସେଜଟି ଆପଣଙ୍କ ପାଖକୁ ପଠାଇବାର କାରଣ କ'ଣ ନା ଯଦି ଆପଣ ଏଇ ସିବିଡିସିରେ ରେଜିଷ୍ଟ୍ରେସନ ହୁଅନ୍ତି, ତ ଆପଣଙ୍କୁ ଟଙ୍କା ଦେବାରେ ଆରବିଆଇକୁ ସୁବିଧା ହେବ। ସେଥିପାଇଁ ବ୍ୟାଙ୍କ ଆପଣଙ୍କୁ ଏଇ ମେସେଜଟି ପଠାଇଛି। ତ ଦର୍ଶକ ବନ୍ଧୁ, ଆପଣ ବୁଝିଯାଇଥିବେ। ଯଦି ଆପଣ ରେଜିଷ୍ଟ୍ରେସନ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ରେଜିଷ୍ଟ୍ରେସନ ହୋଇପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ କରିବେନି, ତଥାପି ଆପଣଙ୍କର କୌଣସି ଅସୁବିଧା ହେବନି। ତ ଦର୍ଶକ ବନ୍ଧୁ, ଆପଣ ଯଦି ସିବିଡିସିରେ ରେଜିଷ୍ଟ୍ରେସନ ହେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ। ଆପଣ ସିବିଡିସିରେ କିଭଳି ପଞ୍ଜୀକୃତ ହେବେ, ତାହା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ।